ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜିର ଗୋଟେ ଟପିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣମାନେ ଶୁଣିଲେ ହୁଏତ ଆପଣମାନଙ୍କ ମନ ପରିବର୍ତ୍ତନ ହୋଇଯାଇପାରେ, ହୁଏତ ଆପଣଙ୍କ ଭାଗ୍ୟ ବି ପରିବର୍ତ୍ତନ ହୋଇଯାଇପାରେ। ତ ଆପଣମାନେ ଡେଫିନେଟଲି କଥାଟି ଶୁଣନ୍ତୁ, ଭିଡ଼ିଓ ସ୍କିପ୍ ବିଲକୁଲ ବି କରନ୍ତୁନି। ତ କଥାଟି ହେଉଛି, ଆପଣମାନେ କେବେ ଭାବିଛନ୍ତି, ଆମେ ଯେମିତି ଧରା ପୃଷ୍ଠରେ, ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛନ୍ତି, ତ ସେମିତି ଜୀବ ଜନ୍ତୁ ପକ୍ଷୀ ସବୁ ସବୁ କିଛି ଏ ଧରା ପୃଷ୍ଠରେ ଜନ୍ମ ନେଇଛନ୍ତି। ତ ଆମେମାନେ କ'ଣ କରୁଛନ୍ତି? ମଣିଷ ସବୁଠୁ ବଡ଼ ସ୍ୱାର୍ଥବାଦୀ କାମ କରୁଛି। କ'ଣ କରୁଛି ନା, ଆମେମାନେ କ'ଣ କରୁଛନ୍ତି ନା, ଆମ ଜିଭର ସ୍ୱାଦ ପାଇଁ ଆମେମାନେ କ'ଣ କରୁଛନ୍ତି? ନିରୀହ ପଶୁ ପକ୍ଷୀଙ୍କୁ ମାରି ଖାଉଛନ୍ତି। ଯିଏ କିଛି କହିପାରୁନାହାନ୍ତିନି, ତାଙ୍କର ବି ପରିବାର ଅଛି। ଆମର ଯେମିତି ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି, ତାଙ୍କର ବି ସେମିତି ପରିବାର ଅଛି। ତ ଆମେ ତାକୁ କେତେ ଇଏ ମାନେ ନିର୍ଯାତନା ଯେଉଁଟା କୁହନ୍ତି, ଆମେ ଯନ୍ତ୍ରଣା ଯେଉଁଟା କୁହାଯାଏ, ତ ଆମେ ତାଙ୍କୁ ସେସବୁ କିଛି କରୁଛନ୍ତି। ଆମ ଆଖି ସାମ୍ନାରେ ଯେମିତି ଆମକୁ, ମାନେ ଆମ ପରିବାରକୁ ଯେମିତି ଗୋଟେ ମାନେ ହାଣିଦେଲେ କି କାଟିଦେଲେ କି ଯଦି ମର୍ଡ଼ର କରିବ, ତ ଆମକୁ କେତେ କଷ୍ଟ ଲାଗିବ। ସେ ତାଙ୍କରି ସାମ୍ନାରେ ତାଙ୍କ ପରିବାରକୁ, ତାଙ୍କ ବଂଶକୁ ହଣା ହେଉଛି, ମରାଯାଉଛି। ସେମାନେ ସିନା କହିପାରୁନାହାନ୍ତି, କିନ୍ତୁ ସେ ହୃଦୟରୁ ଭଗବାନଙ୍କୁ ଡାକୁଛନ୍ତି। ଆପଣ ଟିକେ ଭାବନ୍ତୁ ନା, ଆପଣ ସପୋଜ କିଛି କାମ କରୁଛନ୍ତି, କାମ କରିବା ସମୟରେ ଆପଣଙ୍କ ହାତରେ ହଉ, ଗୋଡ଼ରେ ହଉ, ଶରୀରରେ ଯେକୌଣସି ଜାଗା ହଉ, ଯଦି କେଉଁଠି ବି ଚୋଟ ଲାଗୁଛି, ତ ଆପଣଙ୍କୁ କେତେ କଷ୍ଟ ହେଉଛି। ମା ଲୋ, ବାପା ଲୋ କହିକି କେତେ ଦର୍ଦ ସହୁଛନ୍ତି। ତ ସେଇଭଳିଆ ତାଙ୍କୁ ବି କଷ୍ଟ ହେଉଛି। ତ ଆପଣମାନଙ୍କୁ ଏତିକି ବିନମ୍ରତା ସହିତ ଅନୁରୋଧ କରୁଛି, ଆପଣମାନେ ନିରୀହ ଜୀବଜନ୍ତୁକୁ ନିଜ ଟେଷ୍ଟ ପାଇଁ ନିରୀହ ଜୀବଜନ୍ତୁକୁ ମାରନ୍ତୁ ନାହିଁ। ଆମ ପାଇଁ ଭଗବାନ ଫଳ ମୂଳ ପନିପରିବା ସବୁ କିଛି ରଖିଛନ୍ତି, ହେଲେ ଆମେ କ'ଣ କରୁଛନ୍ତି? ରାକ୍ଷସ ଭୋଜନ କରୁଛନ୍ତି। ସେ ଭଗବାନ ଶ୍ରୀକୃଷ୍ଣ ପଦେ କହିଛନ୍ତି, "ଜୀବେ ଦୟା, ଜୀବେ ଦୟା।" ଆର ଅର୍ଥ ଜୀବଙ୍କୁ ଦୟା କର, ଯେକୌଣସି ଜୀବ ହଉ, ଦୟା କର। ତେଣୁକରି ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଯଦି ବି ଜୀବ ହତ୍ୟା କରୁଛନ୍ତି, ତ ଦୟାକରି ଜୀବ ହତ୍ୟା କରନ୍ତୁ ନାହିଁ। ଆପଣଙ୍କ ପାଇଁ ପନିପରିବା, କେତେ ସୁଷମ ଖାଦ୍ୟ ଅଛି, ଖାଆନ୍ତୁ, କିନ୍ତୁ ଆପଣଙ୍କ ଟେଷ୍ଟ ପାଇଁ କୌଣସି ଜୀବକୁ ମାରନ୍ତୁ ନାହିଁ। ଏତିକି ବିନମ୍ରତା ଅନୁରୋଧ। ଯଦି ଭିଡ଼ିଓରେ କିଛି ବି ତ୍ରୁଟି ଥାଏ, ଯଦି ମୋ କହିବାର କିଛି ବି ତ୍ରୁଟି ଥାଏ, କିଛି ବି ଭୁଲ ଲାଗିଥାଏ, ତ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଆପଣମାନଙ୍କ ମତାମତ ଜଣାଇବେ। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତ ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଆଉ ଏବଂ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମିଳିବ। ଏମିତିକି ଆପଣଙ୍କ ମନ ପରିବର୍ତ୍ତନ ହେଇଯିବ, ଆପଣଙ୍କ ଭାଗ୍ୟ ବି ପରିବର୍ତ୍ତନ ହେଇଯିବ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ତ ତେଣୁକରି ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି କି ଭୁଲ ଅଛି। ଯଦି ବି ମୁଁ କିଛି ଭୁଲ କହିଥାଏ, ତ ଆପଣଙ୍କ ପାଖରେ କ୍ଷମା ମାଗୁଛି। ତ ରହିଲି, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।